ମହାମଧ୍ୟସ୍ଥିରେ କନକ ରୁଚିରେ ନୀଳଶିଖରେ ବସାୟାନା ପ୍ରସାଦାର୍ଥେ ସହଜେ ବଳଭଦ୍ରେ ବଳୀନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଧୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଯାହାଙ୍କ କଥା କହୁଥିଲେ, ଗାଉଥିଲେ, ଭଜୁଥିଲେ ସରେ ନାହିଁ। ଯାହାଙ୍କୁ ଦେଖୁଥିଲେ ଏ ଆଖିରେ ପଲକ ପଡ଼େ ନାହିଁ। ଯାହାଙ୍କ କଥା ଶୁଣୁଥିଲେ ମନ ଥକି ପଡ଼େନି। ସେ ହେଉଛନ୍ତି ଆମ କୋଟି ଓଡ଼ିଆର ମଉଡ଼ମଣି, ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। କୁହାଯାଏ ଯେ ହଜାର ହଜାର ବର୍ଷ ତପସ୍ୟା କରିଲେ ଯାହାଙ୍କର କୃପା ମିଳେ ନା, ସେ ଯେ କେତେବେଳେ କାହା ଉପରେ କୃପାଜଳ ବର୍ଷଣ କରିଦିଅନ୍ତି ସେ କଥା କହି ହୁଏନି। ସେ ହେଉଛନ୍ତି ଇଚ୍ଛାମୟ। ତା ନହେଲେ ବିଶ୍ୱାବସୁ ପରି ଜଣେ ଶବର ଉପରେ ପ୍ରଭୁଙ୍କର ଅନେକ ଅନୁକମ୍ପା ବୃଷ୍ଟି ହୋଇନଥାନ୍ତା। ବିଶ୍ୱାବସୁ ଥିଲେ ଜାତିରେ ଜଣେ ଶବର, ଆଉ ବୃତ୍ତିରେ ଯାଯାବର। ଗୋଟିଏ ଶବର ଦଳର ସେ ଥିଲେ ଦଳପତି। ତାଙ୍କର ଏହି ଦଳକୁ ନେଇ ସେ କେତେ ଯେ ଗ୍ରାମ, ନଦୀ, ପର୍ବତ, ଜଙ୍ଗଲ ଚାରିଆଡ଼େ ଘୂରି ବୁଲନ୍ତି। କହିବାକୁ ଗଲେ ଏକ ପ୍ରକାର ଯାଯାବର ଜୀବନ ବିତାଉଥିଲେ। ନିଜର ବୋଲି ବାସଗୃହଟିଏ ବି ନଥିଲା। ଶବରମାନେ ତାଙ୍କର ପରିବାରକୁ ସାଙ୍ଗରେ ଧରି ନିଜର ଦଳପତିଙ୍କ ସହ ଘୂରି ବୁଲୁଥିଲେ। ବଣ ଜଙ୍ଗଲରୁ ଫଳମୂଳ, ଜଡ଼ିବୁଟି ସଂଗ୍ରହ କରି ଗାଁ ମାନଙ୍କରେ ସେସବୁକୁ ବିକ୍ରି କରି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। କୌଣସି ଗୋଟିଏ ସ୍ଥାନରେ ସେମାନେ ସ୍ଥିର ହୋଇ ରୁହନ୍ତି ନାହିଁ। ସକାଳ ହେଲେ ଚାଲିବା ଆରମ୍ଭ କରନ୍ତି, ଆଉ ସୂର୍ଯ୍ୟାସ୍ତ ହେଲେ ସେମାନେ ସେଇଠି ଅଟକି ଯାଆନ୍ତି। ନଦୀକୂଳ, ପାହାଡ଼ ପ୍ରାନ୍ତର କିଛି ବାଚ ବିଚାର ସେମାନଙ୍କ ନଥାଏ। କିନ୍ତୁ ଲୋକାଳୟଠାରୁ ସେମାନେ ଦୂରେଇ ରହିବାକୁ ଭଲ ପାଆନ୍ତି। କ'ଣ ଥିଲା ବିଶ୍ୱାବସୁ? ଶିକ୍ଷା ନଥିଲା, ସଭ୍ୟତାର ସ୍ପର୍ଶ ପାଇନଥିଲେ। ଶାସ୍ତ୍ର ପୁରାଣ ସାଙ୍ଗରେ ତାର କିଛି ବି ସମ୍ବନ୍ଧ ନଥିଲା। କେବଳ ଥିଲା ଅତି ନିର୍ମଳ ହୃଦୟଟିଏ। ଯେମିତିକି ନିର୍ମଳ ଆକାଶ, ଯେଉଁ ଆକାଶ ଉପରେ ଯନ୍ତ୍ରଣାର ମେଘ କେବେ ଛାଇଯାଏ ନାହିଁ। ନିଜ ସ୍ତ୍ରୀକୁ ଧରି ଦଳପତି ଭାବରେ ସାଙ୍ଗରେ ଧରି ବୁଲୁଥିଲେ। କେତେ ବର୍ଷ, କେତେ ଯୁଗ ଏମିତି ବିତିଗଲା। ସେମାନେ ଚାଲିଛନ୍ତି। ଏ ଚାଲିବାର ଶେଷ ନାହିଁ। କେବଳ ଅପେକ୍ଷା ଥିଲା ତାଙ୍କର ସେହି ନିର୍ଦ୍ଦେଶକୁ। ଯେଉଁଦିନ ଆଦେଶ ମିଳିବ, ବିଶ୍ୱାବସୁ ତୁମେ ଏଇଠି ସ୍ଥିର ହୁଅ। କିନ୍ତୁ ସେ ନିର୍ଦ୍ଦେଶ କେବେ ମିଳିବ, କେବେ? ଦିନକର କଥା। ରାତି ହେଇଯାଇଛି। କୌଣସି ଏକ ଖୋଲା ପ୍ରାନ୍ତରରେ ବିଶ୍ୱାବସୁ ଏବଂ ତାଙ୍କର ଦଳ ବିଶ୍ରାମ ନେଉଛନ୍ତି।